ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଧାରଣତଃ ଓଡ଼ିଆମାନଙ୍କର କିଛି ପର୍ବପର୍ବାଣୀ ହେଲେ ଟିକେ ଏକ୍ସାଇଟମେଣ୍ଟଟା ଅଧିକ ଥାଏ ନା ସାଙ୍ଗମାନେ? ସେହିପରି ସକାଳୁ ଉଠିଲା ପରେ ମୁଁ ସବୁ କାମ ସାରିକି ଠାକୁରଙ୍କ ପାଇଁ ଦୁଇଟା ଫୁଲମାଳ ଗୁନ୍ଥି ଦେଇଥିଲି ଆଉ ଠାକୁର ପୂଜା କରିଦେଇଥିଲି। ଆଉ ଆଜିର ପର୍ବ ହେଉଛି ପଣା। ଦେଖନ୍ତୁ କେମିତି ପ୍ରିପାରେସନ୍ ଚାଲିଛି ଏଠି ପଣାର। ସବୁ ପ୍ରକାର ଫଳ, ଦହି, ଗୁଡ଼, ଚିନି ଆଉ ଏଠି ଛେନା, ଲିଚି। ଆଉ ଆମେ ଏପଟେ ବନେଇଲା ବେଳକୁ ଗୁଲୁ ସେଠୁ ଗୋଟେ ଗୋଟେ ଲିଚି ଧରିକି ପଳଉଛି। ତାର ଲିଚି ବହୁତ ପସନ୍ଦ। ଆଉ କହିଲି ସାଙ୍ଗମାନେ, ଆପଣମାନେ ପଣା ବନେଇଛନ୍ତି କି ନାହିଁ ଆଜି? ଆଜି ତ ସମସ୍ତଙ୍କ ଘରେ ପଣା ବନେଇଥିବ, ଆପଣମାନେ ବି କେମିତି ବନେଇ ନଥିବେ। ଆଜି ପଣା ପ୍ରିପାରେସନ୍ର ସମସ୍ତ ଦାୟିତ୍ୱ ଥିଲା ଗୁଲୁର ପାପା ଉପରେ ଆଉ ସେ ଗୁଲୁ ସାଙ୍ଗେ ମିଶିକି ସବୁ କାମ କରୁଥିଲେ। ଆଉ ମୁଁ ସେପଟେ ସବୁ କାମ ଜଲ୍ଦି ଜଲ୍ଦି ସାରି ଦେଉଥିଲି, କାହିଁକି ନା ଆମକୁ ମନ୍ଦିର ଯିବାର ଥିଲା ଆଉ ଆମର ସଂକ୍ରାନ୍ତି ପୂଜା ହୋମ ଥିଲା। ପୂଜା ପର୍ବାଣୀ ହେଲେ ଘରେ ବି ବହୁତ କାମ ଥାଏ ନା ସାଙ୍ଗମାନେ? ସେମିତି ଆଜି ବି ବହୁତ କାମ ଥିଲା ଆମ ଘରେ। ଆଉ ଏଇପଟେ ଦେଖନ୍ତୁ ପଣା ପ୍ରସ୍ତୁତିର ଶେଷ ପର୍ଯ୍ୟାୟ। ଶେଷରେ ନଡ଼ିଆ କୁରାକୁ ପକାଇ ଦେଇ ସାରିଲା ପରେ ଥଣ୍ଡା ଥଣ୍ଡା ବରଫକୁ ପକାଇ ଦିଆଗଲା ଆଉ ତାପରେ ରେଡ଼ି ହେଇଗଲା ପଣା। ଏଠି ପଣା ପ୍ରସ୍ତୁତ ହୋଇସାରିଲା ପରେ ସମସ୍ତଙ୍କୁ ଦିଆଯାଇଥିଲା, କେମିତି ହେଇଛି ଟେଷ୍ଟ କର ବୋଲି। ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗିଥିଲା ବୋଲି କହିଲେ ସମସ୍ତେ। ଆଉ ଗୁଲୁ ପଣାକୁ ନ ପିଇକି ବି କହୁଛି, "ଟେଷ୍ଟି ହେଇଛି ମାମା, ଟେଷ୍ଟି।" ଆଉ ଏଠି ପଣା ପିଇ ସାରିକି ଘରେ ସନ୍ଧ୍ୟା ଦେଇ ଦେଇକି ମୁଁ ବାହାରି ପଡ଼ିଲି ଏଠି ମନ୍ଦିରକୁ। ଆଉ ସେପଟେ ମନ୍ଦିରରେ ଯଜ୍ଞ ଷ୍ଟାର୍ଟ ହେଇସାରିଥିଲାଣି ଆମେ ଗଲାବେଳକୁ। ସେତେବେଳକୁ ସମସ୍ତେ ଘରୁ ଯାଇ ସାରିଥିଲେ ଆମେ ତିନି ଜଣଙ୍କୁ ଛାଡ଼ିକି, ଗୁଲୁ, ମୁଁ ଆଉ ମୋ ନଣନ୍ଦ। ଆମେ ବି 6ଟା ବେଳକୁ ଯାଇକି ପହଞ୍ଚି ଯାଇଥିଲୁ ସେଠି। ଆଉ ସମସ୍ତେ ଆସି ସାରିଥିଲେ, ବହୁତ ଲୋକ ବି ଏଇଠି ଥିଲେ ଆଜି। ଯେହେତୁ ମନ୍ଦିରରେ ବହୁତ ଲୋକ ଥିଲେ, ସେଥିଲାଗି ବହୁତ ଚଳଚଞ୍ଚଳ ଥିଲା ଆଉ ଆଉ ଲାଇଟ୍ରେ ମନ୍ଦିର ଝଲସୁଥିଲା ଆଉ ଭଗବାନ ବି ଏଠି ବହୁତ ସୁନ୍ଦର ଦେଖାଯାଉଥିଲେ ଆଜି। ମହାବୀର ହନୁମାନଙ୍କ ପାଖରେ ମୋର ଏତିକି ନିବେଦନ, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଠି ଯଜ୍ଞ ଶେଷ ହେଲା ପରେ, ଆଳତି ଦେଇ ସାରିଲା ପରେ ଆମେ ପ୍ରସାଦ ସେବନ ପାଇଁ ବସି ପଡ଼ିଥିଲୁ। ଆଉ ପ୍ରସାଦ ବି ବହୁତ ସ୍ୱାଦିଷ୍ଟ ଥିଲା। ନମସ୍କାର, ଜୟ ବଜରଙ୍ଗବଲି।